କେଜି ଆଠ କେଜି ଲେଖା ହେଉଛି ତାକୁ ବନ୍ଦ କରିଦିଆଯିବ, ସେଭଳି କଟକି ଛଟକି ସବୁ ମଣ୍ଡିରେ ଚାଲିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ତାର ବୈଠକରେ ନିଷ୍ପତ୍ତି ନେଲା, ଆଗାମୀ 29 ତାରିଖ ଦିନ ସରକାରର ଏଭଳି ଭୂମିକାର ପ୍ରତିବାଦରେ ସମସ୍ତ ଜିଲ୍ଲାପାଳ ଅଫିସ୍, 5ଟା ଲୋକସଭା ସଂସଦୀୟ କ୍ଷେତ୍ର ଯେଉଁଟା ମାନେ ଆସିକି ଆନ୍ଦୋଳନ ଆମେ କରିଥିଲୁ, ଏବଂ ବୌଦ୍ଧ ଜିଲ୍ଲା 5ଟା ସଂସଦୀୟ କ୍ଷେତ୍ର, ବୌଦ୍ଧ ଜିଲ୍ଲାର ସବୁ ଜିଲ୍ଲାପାଳ ଅଫିସ୍ ଏବଂ ଉପଜିଲ୍ଲାପାଳ ଅଫିସ୍ ସାମ୍ନାରେ ଗୋଟିଏ ଦିନର ଗଡ଼ଧାରଣା ଦିଆଯିବ। ହଜାର ସଂଖ୍ୟାରେ ଚାଷୀମାନେ ସେଠାରେ ଏକତ୍ରିତ ହେବେ ଏବଂ ଲେପ୍ସ ହୋଇଥିବା ଟୋକନ, ମଣ୍ଡିରେ ପଡ଼ିଥିବା ଧାନ କଟିକି ଛଟିକି ବନ୍ଦ କରିବା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ନାମ ତାଲିକା କେନ୍ଦ୍ରକୁ ପଠାଇବା, ସେହିସବୁ ଦାବିକୁ ନେଇକରି ଧାରଣା ଦିଆଯିବ। ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ଯେଉଁ ବକ୍ତବ୍ୟ ଦେଲେ ବାସ୍ତବିକ ଦୁଃଖଦାୟକ ବକ୍ତବ୍ୟ ତାଙ୍କର ଥିଲା। ସେ କହିଲେ ଯେ ଯେଉଁ ଟୋକନ ଗୁଡ଼ାକ ଲେପ୍ସ ହୋଇଛି ଡିଷ୍ଟ୍ରିକ୍ଟ ପେଡି ପ୍ରୋକ୍ୟୁରମେଣ୍ଟ କମିଟିରେ ସେ ଚାଷୀମାନେ ଆବେଦନ କରନ୍ତୁ, ରାଜ୍ୟ ସରକାର ପାଖରେ ଲିଷ୍ଟ ଅଛି କାହା କାହାର ଟୋକନ ଲେପ୍ସ ହୋଇଛି, ମଣ୍ଡିରେ ଧାନ ସେମାନେ ପକାଇଛନ୍ତି, ସିଧା ପେଡି ପ୍ରୋକ୍ୟୁରମେଣ୍ଟ କମିଟି ତ କୋଲାପ୍ସ ହୋଇସାରିଲାଣି, ରାଜ୍ୟ ସରକାର ସିଧାସଳଖ ରାଜ୍ୟରୁ ମନିଟର କରୁଛନ୍ତି, କାହିଁକି ମନ୍ତ୍ରୀ କହିଲେ ନାହିଁ ଯେ ଯାହା ଯାହା ଟୋକନ ଲେପ୍ସ ହୋଇଛି ରାଜ୍ୟ ସରକାର ସବୁ ଧାନ କିଣିବ। ସେ କଥା ମନ୍ତ୍ରୀଙ୍କଠୁ ଚାଷୀମାନେ ଶୁଣିବାକୁ ଚାହୁଁଥିଲେ, କିନ୍ତୁ ଡିଷ୍ଟ୍ରିକ୍ଟ ପେଡି ପ୍ରୋକ୍ୟୁରମେଣ୍ଟ କମିଟିକୁ ସେମାନେ ପୁଣି କହିଥିଲେ ଯେ ତାକୁ ଆବେଦନ କରନ୍ତୁ, ଯେଉଁ କମିଟି ଲେପ୍ର କୋଲାପ୍ସ ହୋଇସାରିଲାଣି ଏବଂ 20% ଅଧିକା ଧାନ କିଣିଛୁ ବୋଲି କହୁଛନ୍ତି ମନ୍ତ୍ରୀ। 20% ଅଧିକା ଧାନ କେମିତି ହେଲା? ଟାର୍ଗେଟ ଯେତେବେଳେ ଚାଷୀ ଧାନ ବିକିନି ମଣ୍ଡିରେ ଅଛି, 20% ନିଶ୍ଚିତ ରୂପେ ଅଣ୍ଡର ରେଟ୍ରେ ବହୁତ କମ୍ ଦାମ୍ରେ 1200-1400 ଟଙ୍କାରେ ଧାନ ମଣ୍ଡି ଆରମ୍ଭ ହେବା ପୂର୍ବରୁ ମିଲର୍ସମାନେ କିଣିଥିଲେ, ଏବଂ ସେ ମିଲର୍ସମାନଙ୍କର ଖାତାରେ ସରକାର ଯାଞ୍ଚ କଲା ନାହିଁ, ତାକୁ ସୁଯୋଗ ଦେଲା କିଣିବା ପାଇଁ, ଏବଂ ଭଲ୍ସ ଟୋକନ ନାଁରେ ସେମାନେ ସରକାରୀ ଅଧିକାରୀମାନଙ୍କର ସହ ଯୋଗାଯୋଗ କରିକିରି, ସରକାରୀ ଅଫିସରମାନଙ୍କର ସହ ଯୋଗାଯୋଗ କରି ଫଲ୍ସ ଟୋକନ ନାଁରେ ସେମାନେ ଧାନ ଜମା ରଖିଛନ୍ତି, ତାର କିଛି ତଦନ୍ତ ସରକାର କଲାନି। ରାଜ୍ୟ ସରକାର ସବୁଥିରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଯେଉଁ ଟାର୍ଗେଟ ଦେଇଥିଲା, ଟାର୍ଗେଟ ବେସିସ୍ରେ ଟୋକନ ଦେଲା ଏବଂ ଚାଷୀ ଧାନ ବିକିନେ, ଏବଂ 20% ଅଧିକା ଧାନ କେଉଁଠି କିଣିଲା? ନିଶ୍ଚିତ ରୂପେ ମିଲର୍ସମାନଙ୍କର ଭିତରି ଷଡ଼ଯନ୍ତ୍ର ସରକାରଙ୍କର ସହ ଅଛି। 8 କେଜି 10 କେଜି କଟିନୀ ଛଟିନୀରେ ମନ୍ତ୍ରୀ ସେ କଥା କହିଲେ ନାହିଁ ଯେ ଗୋଟେ କେଜି କେହି ଧାନ କାଟିପାରିବେନି, କାହିଁକି ମନ୍ତ୍ରୀ ଆଜି କହିଲେ ନାହିଁ? ମିଲର୍ସମାନଙ୍କ ଉପରେ ଚାପ ହୋଇଥାନ୍ତା। ଆଜି 8 କେଜି 10 କେଜି କଟିନୀ ଚାଲିଛି ଏବଂ ସେଥିରୁ କେତେ ପଇସା ବିଜୁ ଜନତା ଦଳ ତା ଦଳୀୟ ପାଣ୍ଠିକୁ ନେଉଛି, ଏବଂ ଏଇ ଯେଉଁ ଆହାର ଯୋଜନା ଏମାନେ କରୁଛନ୍ତି ରାଜ୍ୟରେ, ମିଲର୍ସମାନଙ୍କୁ ଦାୟିତ୍ୱ ଦେଉଛନ୍ତି, ଏବଂ ମିଲର୍ସମାନେ ସରକାରୀ ଦଳର ବିଜୁ ଜନତା ଦଳର ସରକାରର କୁସିଆପ ହିସାବରେ ଅଛନ୍ତି, ଯେହେତୁ ଆହାର ପାଇଁ ସେମାନେ କାମ କରୁଛନ୍ତି, ସେଥିପାଇଁ ଯେତେ ଚାଷୀଙ୍କଠୁ ଲୁଟିବେ ରାଜ୍ୟ ସରକାର ଚୁପ୍ ହୋଇକରି ବସୁଛନ୍ତି। ତେଣୁ ଆସନ୍ତା 29 ତାରିଖ ଦିନ ସରକାରର ଏଇ ଯେଉଁ ଟୋକନ ଲେପ୍ସ ହୋଇଛି ରିଜେନେରେଟ୍ କରିବା, ମଣ୍ଡିରେ ଧାନ ପଡ଼ିଛି ତାକୁ ଉଠାଇବା, 8 କେଜି 6 କେଜି କଟିନୀ ଛଟିନୀକୁ ତୁରନ୍ତ ବନ୍ଦ କରିବା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଓଡ଼ିଶାର ସମସ୍ତ ଚାଷୀମାନଙ୍କର ନାମ ତାଲିକା କେନ୍ଦ୍ରକୁ ପଠାଇବା ପାଇଁ 29 ତାରିଖ ଦିନ 5ଟି ଲୋକସଭା ସାଂସଦୀୟ କ୍ଷେତ୍ର ଏବଂ ବୌଦ୍ଧ ଜିଲ୍ଲା, ଏଠି ଜିଲ୍ଲାପାଳ ଅଫିସ୍, ଉପଜିଲ୍ଲାପାଳ ଅଫିସ୍ରେ ହଜାର ହଜାର ସଂଖ୍ୟାରେ ଚାଷୀ ଧାରଣାରେ ବସିବେ, ଏବଂ ପରବର୍ତ୍ତୀ ସମୟରେ ଯଦି ତାର ସତ୍ୟ ସରକାର ଉପରେ ଚାପ ପଡ଼ିବ ନାହିଁ, ଆମେ ତାରିଖ ଘୋଷଣା କରିବୁ। ସବୁ ରାସ୍ତା, ରାଜରାସ୍ତାଗୁଡ଼ାକ ନ୍ୟାସନାଲ୍ ହେଉ ଷ୍ଟେଟ୍ ହୁଏ, ସବୁ ରାସ୍ତାରେ ଭାରତୀୟ ଜନତା ପାର୍ଟି ଏବଂ ଚାଷୀମାନଙ୍କୁ ନେଇକି ରାସ୍ତା ଅବରୋଧ ଆନ୍ଦୋଳନ ଆମେ ଡାକରା ଦେବୁ। ଅଭି ହମନେ ସୁନା କି କହତେ କି ହମ 29 ତାରିଖ ସେ ସାରା ରାସ୍ତା ବନ୍ଦ, ଚକା ବନ୍ଦ, ଜବ ତକ ହମାରି ବାତେ ନି ମାନେ ସାର। ଆର ଗୋଟେ କଥା ସାର, କେତେ ଦିନ ପାଇଁ ଆପଣ ରାସ୍ତା ଯେନ୍ଟା ଚକା ବନ୍ଦ କରିବେ? ଦେଖନ୍ତୁ, ଆମେ ତ ପ୍ରଥମେ 29 ତାରିଖ ଦିନ ଜିଲ୍ଲାପାଳ ଉପଜିଲ୍ଲାପାଳ ଅଫିସରେ ଧାରଣା ଦେବୁ, ଏବଂ ତାର ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତାର ସତ୍ତ୍ୱେ ବି ଯଦି କୌଣସି ପଦକ୍ଷେପ ନ ନେଲା, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତା ଅବରୋଧ, ନ୍ୟାସନାଲ୍ ହାଇୱେ, ଷ୍ଟେଟ୍ ହାଇୱେ, ସମସ୍ତ ରାସ୍ତା ଅବରୋଧ କରିବାର ଡାକରା ଦେବ, ଏବଂ ସେ ତାରିଖ ଆମେ ତା ଆଗରୁ ଘୋଷଣା କରିବୁ। ଥ୍ୟାଙ୍କ ୟୁ, ଧନ୍ୟବାଦ ସାର୍। ଆପକେ ଆୱାଜ ସମ୍ବଲପୁର, ଯଶବୀର ସିଂହ କି ରିପୋର୍ଟ।